ନମସ୍କାର, welcome to Pregnancy and Baby Care Odia channel. ଜନ୍ମଠାରୁ ଗୋଟେ ଶିଶୁକୁ 6 ମାସ ପର୍ଯ୍ୟନ୍ତ ବଢ଼ିବା ପାଇଁ ଯାହା ବି ସବୁ ନ୍ୟୁଟ୍ରିସନ୍, ଭିଟାମିନ୍ ଦରକାର ଅଛି, ସେ ସବୁ ମା କ୍ଷୀରରେ ପ୍ରଚୁର ପରିମାଣରେ ପ୍ରାକୃତିକ ଭାବରେ ରହିଥାଏ। ସ୍ତନ୍ୟପାନ କରାଇଲେ କେବଳ ଶିଶୁକୁ ନୁହେଁ, ମାଆକୁ ମଧ୍ୟ ବହୁତ ଗୁଡ଼ିଏ ଫାଇଦା ମିଳିଥାଏ। ତେବେ ଆଜିକାଲି ବିଭିନ୍ନ କାରଣ ଯୋଗୁଁ ମାଆମାନେ ଶିଶୁମାନଙ୍କୁ ସ୍ତନ୍ୟପାନ ନ କରେଇକି ଫର୍ମୁଲା ମିଲ୍କ, ବାହାରର କ୍ଷୀର ଏସବୁ ଦେବା ପାଇଁ ବେଶୀ ପ୍ରିଫର୍ କରୁଛନ୍ତି। ତେବେ ଆଜି ଆମେ ସ୍ତନ୍ୟପାନ କରାଇବାର ଶିଶୁ ସହିତ ମାଆକୁ କ'ଣ ସବୁ ଫାଇଦା ମିଳିଥାଏ, ସେ ବିଷୟରେ ଦେଖିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ମା କ୍ଷୀର ହିଁ ଶିଶୁ ପାଇଁ ସର୍ବୋତ୍ତମ। ମାଆର କ୍ଷୀର ଏକଦମ ଶୁଦ୍ଧ ଏବଂ ନ୍ୟାଚୁରାଲ୍ ଅଟେ। ସେଥିରେ କିଛି ବି ବାହାରର କେମିକାଲ, ପ୍ରିଜରଭେଟିଭ୍ସ ନଥାଏ। କିନ୍ତୁ ଯେତେବେଳେ ଫର୍ମୁଲା ମିଲ୍କ ପାଉଡ଼ର ଫ୍ୟାକ୍ଟ୍ରିରେ ତିଆରି ହେଉଛି, ସେତେବେଳେ ସେଥିରେ ବହୁତ ସାରା ଆର୍ଟିଫିସିଆଲ କେମିକାଲ, ପ୍ରିଜରଭେଟିଭ୍ ପକା ହେଇଥାଏ, ଯାହାକି ଶିଶୁ ପାଇଁ ବିଲକୁଲ ଭଲ ନୁହେଁ। ଯେତେବେଳେ ଆପଣ ଫର୍ମୁଲା ମିଲ୍କ ପାଉଡ଼ର ପାଣିରେ ଗୋଳେଇକି ତିଆରି କରୁଛନ୍ତି, ସେତେବେଳେ ବାହାର ବାୟୁମଣ୍ଡଳ ଯେଉଁ ସବୁ ଜର୍ମସ୍ ଅଛି, ଭାଇରସ୍, ବ୍ୟାକ୍ଟେରିଆ, ସେସବୁ ସେଇ ମିଲ୍କରେ ମିଶି ଯାଇଥାଏ, ଯାହାଫଳରେ ଶିଶୁର ପତଳା ଝାଡ଼ା, ଜ୍ୱର, କାଶ, ଥଣ୍ଡା ଏସବୁ ରୋଗ ହେବାର ଚାନ୍ସ ଅଧିକା ଥାଏ। ମା କ୍ଷୀର ପିଇବା ଦ୍ୱାରା ଶିଶୁକୁ ମାଆର କ୍ଷୀରରୁ ବହୁତ ସାରା ଆଣ୍ଟିବଡି, ଇମ୍ୟୁନିଟି ମିଳିଥାଏ, ଯାହାଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶିଶୁକୁ ଏସବୁ ବିମାରୀ ହେବାର ଚାନ୍ସ କମ୍ ଥାଏ। ଫର୍ମୁଲା ମିଲ୍କ ଆପଣ ଶିଶୁକୁ ପ୍ଲାଷ୍ଟିକ୍ର ବୋଟଲରେ ସାଧାରଣତଃ ପିଆନ୍ତି, ଯାହାକି ବିଲକୁଲ ପ୍ଲାଷ୍ଟିକ୍ ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଯେଉଁ ଶିଶୁମାନଙ୍କୁ କେବଳ ଫର୍ମୁଲା ମିଲ୍କ ଦିଆଯାଉଛି, ସେମାନଙ୍କ ଠାରେ ଆଗକୁ ଯାଇକି ଡାଇବେଟିସ୍, ଆସ୍ଥମା, ମୋଟାପା, କ୍ୟାନ୍ସର ଏସବୁ ରୋଗ ହେବାର ଚାନ୍ସ ଅଧିକ ଥାଏ, ଯାହାକି ମା କ୍ଷୀର ଯେଉଁମାନେ କେବଳ ପିଇଛନ୍ତି, ସେମାନଙ୍କ ଠାରେ ନଥାଏ ଏବଂ ମା କ୍ଷୀର ଯେଉଁ ଶିଶୁମାନେ ପିଅନ୍ତି, ସେମାନେ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ସ୍ତନ୍ୟପାନ କରାଇଲେ କେବଳ ଶିଶୁକୁ ନୁହେଁ, ମାଆକୁ ମଧ୍ୟ ବହୁତ ସାରା ଫାଇଦା ମିଳିଥାଏ। ଯେମିତିକି ସ୍ତନ୍ୟପାନ କରାଇବା ଦ୍ୱାରା ଆପଣଙ୍କ ଶରୀରରେ ଅକ୍ସିଟୋସିନ୍ ନାମକ ଏକ ହରମୋନ୍ ଅଧିକ ପରିମାଣରେ ରିଲିଜ୍ ହୋଇଥାଏ, ଯାହାକି ଡେଲିଭରି ପରେ ଆପଣଙ୍କର ପେଟ କମ୍ କରିବାରେ, ଓଜନକୁ କମ୍ କରିବାରେ, ଆପଣଙ୍କୁ ରିଲାକ୍ସ କରିବାରେ, ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ଯେଉଁମାନେ କେବଳ ସ୍ତନ୍ୟପାନ କରାନ୍ତି, ସେମାନଙ୍କର ପିରିୟଡ଼୍ସ ଡେଲିଭରି ପରେ ସାଙ୍ଗେ ସାଙ୍ଗେ ନ ହେଇକି ମିନିମମ୍ 6-7 ମାସ ପରେ ହୋଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ସିଜରିଆନ୍ ଡେଲିଭରି ହେଇଛି, ତେବେ ଆପଣଙ୍କର ୟୁଟ୍ରସ୍ର ହିଲିଂ ପାଇଁ ଆପଣଙ୍କୁ 6-7 ମାସ ଟାଇମ୍ ମିଳିଯାଇଥାଏ। କେବଳ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ଠାରେ ଆଗକୁ ଯାଇକି breast cancer, ovary cancer, osteoporosis, diabetes ଏସବୁ ରୋଗ ହେବାର ଚାନ୍ସ କମ୍ ଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ଶିଶୁ ଏବଂ ମାଆଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଂ ତିଆରି ହୋଇପାରିଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ଆପଣଙ୍କର ବହୁତ ସାରା ପଇସା ବଞ୍ଚିଥାଏ। ଯଦି ଆପଣ ଶିଶୁକୁ କେବଳ ଫର୍ମୁଲା ମିଲ୍କ ଦେଉଛନ୍ତି, ବର୍ଷକୁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ଫର୍ମୁଲାରେ ଆପଣଙ୍କର ହୋଇଥାଏ। କିନ୍ତୁ ସ୍ତନ୍ୟପାନ କରାଇଲେ ଆପଣଙ୍କର ସେତିକି ପଇସା ବଞ୍ଚିପାରିବ। ଜନ୍ମଠାରୁ 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମାଆର କ୍ଷୀର ପିଇବାକୁ ଦିଅନ୍ତୁ। ତାପରେ 2 ବର୍ଷ ପର୍ଯ୍ୟନ୍ତ ବାହାର ଖାଇବା ସାଙ୍ଗେ ଶିଶୁକୁ ମାଆର କ୍ଷୀର ପିଇବାକୁ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।